ଛେଳିର ପାଟି ଘା ପାଇଁ ପ୍ରସ୍ତୁତ ହେଇଥିବା ମେଡ଼ିସିନ୍ ଦେଖନ୍ତୁ। ଲିମ୍ବ ପତ୍ର ତା ସହିତ ଲିମ୍ବ ଛେଲି କେମିତି ଛେଳିର ପାଟି ଘାରେ ବିନିଯୋଗ କରିହେବ ମୁଁ ତାକୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଚାଷୀ ଭାଇମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଛେଳି ଘାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଦେଖେଇବି ଏହି ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ ଲିମ୍ବ ପାଣି ଆଉ ଲିମ୍ବ ଛେଲିକି ନେବା। ଲିମ୍ବ ପାଣି କେମିତି ପ୍ରସ୍ତୁତ କରିବା? କଞ୍ଚା ଲିମ୍ବ ପତ୍ର, କଞ୍ଚା ଲିମ୍ବ ଛେଲି ଗଛରୁ ଆମେ ଛେଲିକି ବାହାର କରିବା। ପ୍ରାୟତଃ ଅଧଘଣ୍ଟାରୁ 45 ମିନିଟ୍ ଆମେ ତାକୁ ଗ୍ୟାସ୍ ହେଉ କିମ୍ବା ଚୁଲିରେ ଗରମ କରି ଫୁଟାଇବା। ତା କଲର୍, ପାଣିର କଲର୍ ରେଡ଼୍ ଆସି ସାରିଲା ପରେ ଆମେ ତାକୁ ଗ୍ୟାସ୍ରୁ ବାହାର କରିଦେବା। ତାପରେ ଆମେ ଛେଳିର ମୁହଁ କେମିତି ଧୋଇବା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ସେ ପାଣିରେ ଆଉ କ'ଣ ମିଶିବ? ସେ ହେଉଛି ପଟାସ୍। ପଟାସ୍ ଆପଣଙ୍କୁ ମେଡ଼ିସିନ୍ ଷ୍ଟୋରରେ ମିଳିଯିବ। ପଟାସ୍ ଅଳ୍ପ ନେବା। ତାପରେ ଲିମ୍ବ ପାଣିରୁ କିଛି ଆମେ ତା ଦେହରେ ମିଶ୍ରଣ କରିବା। ମିଶ୍ରଣ କଲେ ତାକୁ ଭଲ ଭାବରେ ଫେଣ୍ଟି ଦେବା ଆଉ ଏକ ପାତ୍ରରେ। ଆମେ ଫେଣ୍ଟି ଦେବା। ଦେଖନ୍ତୁ କେମିତି ଫେଣ୍ଟା ହେଉଛି। ପଟାସ୍ ପକାଇଲା ପରେ ପାଣିର କଲର୍ ପୁରା ରେଡ଼୍ ହେଇଯିବ। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ବୁଝି ନ ପାରିବେ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କଲେ ମୁଁ ସମ୍ପୂର୍ଣ୍ଣ ବିବରଣୀ କିମ୍ବା ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେଇପାରିବି। ପାଣିଟି ବର୍ତ୍ତମାନ ବହୁତ ଗରମ ଅଛି। ଉଷୁମ ପାଣିରେ ଛେଳିର ମୁହଁଟାକୁ ଧୋଇବା। ଦେଖନ୍ତୁ ଛେଳି ପାଟିରେ କେମିତି ଘା ହେଇଛି। ମୁଁ ଆ ପୂର୍ବରୁ ମାତ୍ର 2 ଥର ଧୋଇଥିଲି। କେମିତି ଶୁଖିକି ଘାର ପଳଖା ବାହାରି ଯିବାର ଲାଗି ଦେଖନ୍ତୁ ବହୁତ କମି ଯାଇଛି, ଯାହାକି ଛେଳି ମୁହଁ ଫୁଲି ଯାଇଥିଲା ଏବଂ ତା ନାକରୁ ସିଗାଣି ବାହାରି ଆରମ୍ଭ ହୋଇଯାଇଥିଲା। ଇଏ ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନେ ବୁଝି ନ ପାରିବେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କଲେ ବି ମୁଁ କହିଦେବି। ଛେଳିଟି ବର୍ତ୍ତମାନ ସୁଦ୍ଧା 2ରୁ 3 ଦିନ ହେବ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ 3 ଦିନ ହେଇଗଲାଣି କମିବା ଉପରେ। ପାଟିରେ ଘା ହେଲେ ଛେଳିଟି ଖାଇବାରେ ବହୁତ ଅସୁବିଧା ହୁଏ, ଯାହାଫଳରେ କି ତାଙ୍କ ସ୍ୱାସ୍ଥ୍ୟ କ୍ଷତି ହେବାରେ ଲାଗେ। କେମିତି ମୁହଁ ଧୁଆ ହେଉଛି? ତାଟିଆ ଟିକେ ଗହିଡ଼ିଆ ତାଟିଆ ନେବେ। ଛେଳିଟି ମୁଣ୍ଡ ତଳକୁ ରହିବା ଦରକାର। 2ରୁ 3 ଥର ବୁଡ଼େଇ ସାରିଲା ପରେ ଆମେ ପୁଣି ଧୋଇଦେବା। ଦେଖନ୍ତୁ କେମିତି ଧୁଆଯିବ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏପଟ ସେପଟ ପରିଷ୍କାର ଭାବରେ ଆମେ ସଫା କରିବା। ଦେଖନ୍ତୁ ବର୍ତ୍ତମାନ ଧୁଆ ହେଇସାରିଲା ପରେ ଆମେ ଅଧେ ଚାଷୀ ଭାଇମାନେ କହନ୍ତି ପୋଛି ଦେବା ଦରକାର, କିନ୍ତୁ ମୁଁ ପୋଛେନି। ଧୋଇବାର କିଛି ସମୟ ମାନେ ଅଧଘଣ୍ଟାରୁ 45 ମିନିଟ୍ ମୁଁ ଛାଡ଼ିଦିଏ। ସେ ଶୁଖିଯିବା ପରେ ଗାଈର ଘିଅ ପ୍ରସ୍ତୁତ ହେଇଥିବା, ଘରୋଇ ଲୋକମାନେ ଗାଈ ଘିଅ ପ୍ରସ୍ତୁତ କରନ୍ତି। ଗାଈ ଘିଅକୁ ଗରମ କରି ଉଷୁମ
उषुम थी जमी हाथ सौथिव आम ता मुहरे लगेदेले 2 ରୁ 4 दिन कलापर छेलीर पाटी घाटी कमी जाए। देखो आ गोटे छोट छुआर भी पाटी घा आम ताकू कोली ट्रिटमेंट करछु। देखु पटास पड़ जाइए पाटी घा आपको देखा देखु पाटी घा केमी मात्र 2 दिन हम आरंभ हो किंतु प्रथम दिन छाड़ी द्वितीय दिन में मु तार ट्रिटमेंट आरंभ करी। आज ये छुआर तृतीय दिन ट्रिटमेंट माने 2 थर पानी रे धुआ सारा पर आज तृतीय थर लिंब पानी रे धुआ जीव लिंब पानी आ पोटास रे। देखंतु वर्तमान पानी तो उषुम अच्छी देखंतु केमती धुआ जीव। छेली टी मझे मझे छाड़िया पड़ो कहीं ना छेली पानी रे निश्वास नहीं पारिबनी। वर्तमान 3 थर बुड़ा सरला वर्तमान धुआ हम। देखु मुह बुड़े दबार अर्थ होउची जे कि गोटे गहिरिया ताटिया नवा आउ से मुहटा बुड़े देले घाटी संपूर्ण भाव बुड़ी की रहिबो लिंब पानी रे। आदरे कौन सी साइड इफेक्ट नहीं कहीं लिंब प्राकृतिक जिनस आपाई आम लिंब पानी साहाय्य प्रथम नेलु कहीं लिंब पानी फास्ट काम करे मेडिसिन टू मोर मतामत। वर्तमान धुआटी सरी जाइए छेली छुआ को आधा घंटा रू 45 मिनट आम छाड़ीदे सुखी गला पर गाई घी को उषुम करी आम ता मुहरे लगाइबा कि ता पाटी रे। ये छेलीर जस्ट स्टार्टिंग होती देखो स्टार्टिंग ये भी गोटे छोट छुआ स्टार्टिंग होती।